ଜୁହାର ଜୟମା ସମଲି, ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ଦେଖୁନ୍, ଦୁଇ ଲୋକ ବୁଢ଼ା ବୁଢ଼ୀ ଆମେ ବସିଛୁ ଖାଇବାର୍ ଲାଗି, ଆଉ ଏଇଟା ଦ୍ୱିପହର ଟାଇମ୍ ହଉଥିଲା। ଆଜିକା ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି ଦ୍ୱିପହରରୁ, ତ ଆଜିକା କାଣା ହେଲା ନା, ବାଦଲ ତ ଆଜିକା ବହୁତ କରିଛି, ପାଗ ବି ବହୁତ ଖରାପ କରିଛି, ହେଲେ ବି ମୁଇଁ ଆଜିକା ପଖାଲ କରିଛେ। କାଁଯେ ବେଲେ ଆଜି ଯେତେବେଲେ ଭାତ ବସେଇଥିଲି ନା, ଆଉ ଭାତ ବସେଇକିରି ମୁଇଁ କିଛି କିଛି କରୁଥିଲି, ମାନେ ମୋର ଫୋନ୍ରେ ନ କାଁଟା ଗୋଟେ କରୁଥିଲି, ଆଉ ସିଆଡ଼େ ଭାତଟା କିନି ମାନେ ପାଏନ୍ ଅଟି କରି ପୁରା ଫଦଫଦେଇଗଲା, ଆଉ ଗିଲା ହେଇଗଲା। ଗିଲା ହେଇଗଲା ବେଲ୍କି ତାହାର ଦେଖିଲି ମୁଇଁ ଯେ ଭାତ ଗାଲିଲେ ତ ବିଲକୁଲ ବି ଭଲ ନାଇଁ ହୁଏ, ଲଟକ ଚିଟକ ହେବା। ତ ମୁଇଁ ଭାବିଲି ଆଜିକା ଭାତ ନା କରିକିରି ପଖାଲ କରିଦେସି, ଆଉ ପଖାଲ ଖାଇଦେମୁ ବୋଲି, ଆଉ ହେଥିଲାଗି ମୁଇଁ ଆଜିକା ପଖାଲ କରିଦେଇଛେ। ଆଉ ପଖାଲ ବି ବହୁତ ବଢ଼ିଆ ଲାଗୁଥିଲା। ଆଣ୍ଟ ଆଣ୍ଟ କରବ ନା ପଖାଲଟା ବୋଲେ ଭଲ ନାଇଁ ଲାଗେ, ମୋତେ ଟିକେ କଲ୍ କରବ, ମାନେ ଟିକେ ଗିଲ୍ ଟାଇପ୍ର ପଖାଲ କରବ ବୋଲେ ଭଲ ଲାଗ୍ସି। ଇନ ଯେ କହୁଛ ଭଏସ୍ ଓଭର ଦେଲା ଟାଇମ୍ରେ ଭାର ଭାର ହାଇ ଯାଉଛେ ମୋତେ ବହୁତଟେ, ଆଉ ଏଇଟା ମାନେ କି 3, 3:30, 4 ବଜିଆ ଟାଇମ୍ ହେ ତ ବହୁତଟେ ହାଇ ଯାଉଛେ। ଦେଖୁନ୍ ଇହାଦେ ଟାଇମ୍ ହେଇଗଲାନ, ଇଟା 2 ବଜବା। କ୍ରିଷ୍ଣା ଆଜ କିନି ଶୁଇଲା ଯେ ଆଉ ନା ଉଠିଲା, ଗଧାମି କହୁଥିଲି ତାହାକେ, ତ ଇହାଦେ ତ ଲେଟ୍ ହେଇଗଲାନ, ଆଜି ନା ଗଧାଏନ, ଟିକେ ପୋଛାପୋଛି କରିଦେମି, ତାପରେ ସେ ଖାଇବା ପଖାଳ ଭାତ। ଆଜି ଆଜି କିନି ଗିଲା ହେଇଗଲା ଭାତଟା, ବେଲେ କିନି ଥିଏଟା ନା ଅଟିଥିତା, ପ୍ୟାନ୍ ମାନେ କମ୍ ହେଇଯାଇଥିଲା ବି ଆଉ ଗିଲା ବି ହେଇଯାଇଥିଲା, ତ ହେଥିଲାଗି ମୁଇଁ କିନି ଇଟା ପଖାଲ କରିନେଲି। ଆଜ ପାଗ ବହୁତ ଖରାପ କରିଛେ, ଖରାପ ବେଲେ ପ୍ୟାନ୍ ବି ବର୍ଷୁଥିଲା, ମଜେଇଥି ଟିକେ, ଇହାଦେ ଟିକେ ପରୀକ୍ଷା କରିଛି, ପରୀକ୍ଷା ବେଲେ ବାଦଲିଆ ବାଦଲିଆ ଅଛେ ନ। ତ ଚାଲୁନ୍ ଫେର ମୋର କ୍ରିଷ୍ଣାକେ ମୁଇଁ ଟିକେ ରେଡି କରସି, ମୋର କ୍ରିଷ୍ଣାକେ ମୁଇଁ ରେଡି କରମି, ଆଉ ମନ ମନ ଖାଇବା ମୋ ବେଟୁ କେନ୍ କେନ୍ ବାଲା ସାର୍ କେନ୍ ଏଇଟା ହେଲାନ 2-4 ଦିନ, ଆଉ ଆପଣ ମାନେ ମୋର ଭିଡ଼ିଓ ଦେଖୁଛନ୍, 4:30, 4:30, 5 ବଜି ଯାଉଛେ, 2 ବଜି ମୁଇଁ ନା ଦେଇ ପାରବାର ନ, 2-4 ଦିନ ହେଲାନ, କେତେଟେ ହାଇ ଆବାରେ ବୁଆ। ଇଟା ଜଷ୍ଟ ମୁଇଁ ଶୁଇକିରି ଉଠିକିରି ଭଏସ୍ ଓଭର ଦଉଛେ, ତ ମୋର ଝୁମରାଟା ପୁରା ନିହେ ଛାଡ଼େ, ମାନେ ପାଗଟା ପୁରା ବହୁତ ଖରାପ କରିଛି କିନି ବୋଲେ ମୋତେ ଝୁମରା ଝୁମରା ଲାଗୁଛି, ଆଉ ସୁଇତି ସୁଇତି ଲାଗୁଛି, ତ ଉଠିକିରି ଭଏସ୍ ଓଭର ଟିକେ ଦଉଛେ, ହେଥିଲାଗି କେତେନି କେତେ ଭାଇ ଯାଉଛେ। ତ ଇଟା କିନି ମୁଇଁ ଭାବୁଛେ କେବେ ବି ମୁଇଁ ଦେଖ 2 ବଜେ ହିଁ ଦେସି ଭିଡ଼ିଓ, ବାକି ନା ପାରବାର 2 ବଜେ ଥି, ଆଉ ମୋତେ ଜଣେ କହିଲେ କି 2 ବଜେ ନା ଦେବ ଭିଡ଼ିଓ ଦ୍ୱିପହର ଟାଇମ୍ରେ, କାଣା କି କିଏ କେନ୍ତା ଲେଟ୍ରେ ବି ଖାଏସନ୍ ପିଇସନ୍, ଦ୍ୱିପହରରେ ଏତେ ଫ୍ରି ନାଇଁ ଥାନ୍, ଆଉ 4, 4:30 ବାଦ ମାନେ ପଛେଇକି ଦେବ ଯେ ଭିଡ଼ିଓ, ଯିବା ହେଲେ ଯିବା, ନା ଗଲେ ବି ଆର ଦିନକେ ଯିସି ଯେନ୍ତା ଯିବାର କଥା, ତ ସତ୍ କଥା ଯେନ୍ ଦିନ ଭିଡ଼ିଓ ଦେବ ହେଦିନ ବି ଯଦି ନା ଯିବା ନା, ତ ଆର ଦିନ ହେଲେ ବି ଯାଏସି, ତ ମୁଇଁ ହେନ୍ତା ନ କରମି, ମୋର ହିସାବରେ ମୁଇଁ ଆରାମସେ ଯେନ୍ତା କରିପାରମି ହେନ୍ତା କରମି, ତ ହେଥିଲାଗି ମୁଇଁ ଇଟା ଆରାମସେ ଦଉଛେ, ଯେତ୍କି ଯିବାର କଥା ଯିବା, ଆଉ ହେନ୍ତା ବେଶୀ କେତେ ହେଲେ ତୁମେ ହେଥିର୍ଲାଗି ବୋଲିକରି ମାନେ କି ଦିନ ଆଉ ରାତ ଏକା କରବ କହ, ମୋତେ ହେଥିର୍ଲାଗି ନା ଭଲ ଲାଗବାର। ତ ଏଇଟା ଦେଖୁନ୍ କ୍ରିଷ୍ଣାକେ ଗଧେଇ ବୁଢ଼େଇ କରି, ଗଧେଇ ବୁଢ଼େଇ ନା ଆନି, ମାନେ କି କ୍ରିଷ୍ଣାକେ ନି ଆଜିକା ଲେଟ୍ରେ ଉଠିଲା, ମାନେ ଶୁଇବାରଟା ତାର ଲେଟ୍ ହେଇଥିଲା, ଆମେ ହେଥିର୍ଲାଗି ତାହାକେ ସବୁବେଳେ କିନି ଗଧାସି ବୁଢ଼ାସି ତାରପରେ ଯିଇକିରି ଶୁଆସି, ବାକି ଆଜିକିନି ସେ ଲେଟ୍ରେ ମୁଇଁ ଗଧେଇ ନା ପାରିଲି, ଟିକେ ଜଲ୍ଦି କାମ ଥିଲା ବେଲେ, ତ ହେଥିର୍ଲାଗି ସେ ଶୁଇ ପଡ଼ିଥିଲା, ଶୁଇକିରି ସେ ଉଠବାର୍କେ 2:30 ବଜିଗଲା, ଆମେ 2 ବର୍କନିଆ ଖାଇ ସାରିଥିଲୁ ନ, ତ ମୁଇଁ କହିଲି ଆଜିକା ନା ଗାଧୁ ଥାଉ, ପୋଛାପୋଛି କରିଦେସି ବୋଲି, ତାହାକେ ପୋଛାପୋଛି କରିଦେଲି, ଆଉ ତାହାକେ ନୂଆ ଫ୍ରକ୍ଟେ ପିନ୍ଧେଇଦେଲି, କି ସେ ତାର ଉଷୁନା କାଉ ନା କହନ କେତେ କେତେ ଉଷୁନା ହେଇଗଲା। ଖାନା ପିନା ସରିଲା, କ୍ରିଷ୍ଣାକେ ବି ଖୁଆଇଦେଲି, ବାକି କ୍ରିଷ୍ଣା ଆଜି ଭାତ ଭଲସେ ନା ଖାଇଲା, ତ ଇହାଦେ ମାହି ହେଇଛେ। ଦେଖୁନ୍ ବହୁତ ଲୋକ କହିସନ୍ ଦିଦି ତମେ ତ ଇଥର ମାହିକେ ପ୍ୟାର ଭିଲ୍ ନା କରବାର, ହେ ରାମ ମୁଇଁ ତତେ ପ୍ୟାର ନା କରବାର, କେନ୍ତା ସେ କହିସନ୍ ଗାଇଜ ମାନେ, ଇ ଗାଇଜ ମାନେ କାଁ ହେଲା ଯେ ହେନ୍ତା କହିସନ୍, କହିଦେ ଟିକେ। ଆଉ ଗୋଟେ କଥା କହିମି, ମାହି ତ ଏଇଥର ଚୁପ୍ଥା, ଲଜେଇ ଗଲା ରେ ମୋର ସୁନା, ତ ଇଥର କିନି ମାହି ନା ଆଗ ଯେନ୍ତା ମନିକେ ଆସୁଥିଲା, ଇଥର ନାଇଁ ହେବା, କାହିଁକି ଇଥର ସେ ବହୁତ ପଢା ଲେଖା କରୁଛି ନା,
है भाई आई थरा टिके लजई हेसी बड़ हला ना ना चप्पल कहीं पहन के जीव हाँ है बोला नहीं को बेटा आउ किसी अलग को ई वीडियो टा नेक्स्ट डे रो वीडियो थिला आउ काल जिनटा भी वीडियो करली तार परे मैं आउ किछि ना करी आरे दिने नेक्स्ट दिन इटा के मैं फिर कंटिन्यू करली तो सखालु उठली कि पहला भावली रापी करी टिके हेसी बंडा चतरा सेट थिली न बेले मैं आउ घरे रापी ना हेली न अलझा बहुत हेछे तो हेतिले मैं भावली अलझा हो कि ना हो रापी हेबो बोले जिनता हेले बाल झड़सी गुड़दू लेखा तो हेति लगे मैं कहली कि द्वार के जैसी द्वारे रापी करी हेमी बोली आ महाराज बड़ा कथा करसन बाल पड़ी थी बागनी बेले रिश्मि हेसन बहुटे तो हेती लगी मुझे बाहर के इन बसिक मैंने ठाड़ी ठाड़ीटा मोर अलझा चढ़ाऊे अलझा चढ़ी सारिकी तापर जिमी भितर के तापरे रापी कुरी हेमी बेनी बुना जेनटा भी करवार कथा करमी तो हेन्ता आईटा आपण मानक पाक के जानब आम इड़े तो कते नहीं के खराब पाक कर माने बर्षा होरा रोजो रोजो आए सकाल तो जेन रोजो रोजो बर्षी देला जीव आग लघुचाप होमें तार तो हेन्ता आपण मानक आड़ी भी केन्ता केन्ता पाग हो बताबे आई पागे कि बिल्कुल भी इच्छा ना हेबार दुपहर खाली सुईबार की इच्छा हो तो लगे बोलिकी मुझे यहाँ वीडियो लगे टी निश्चय दूचे आउ भ्यूज ना गले एमती भी टी मान मजा ना लगे वीडियोर फिर भी मुझे दौचे आउ हिंदी भी दौचे हिंदी भी आड़े ठाड़े कही कह दौचे कहीं बोले देख हिंदीटा मुई पहला करी से मुझे पहला पेमेंट पाई तो सेटा के मुई माने कि बंद करबार कि ना चाहबार किसी ना कि गोटे मानते से वीडियो जाऊ था एक्टिव थाए से कहीकि मुझे वीडियो दौचे बहुत लोग को बोर भी लगसी वीडियो तो मुझे आपण मानक कहसी कि आपण मैंने वीडियो मैंने ना देखिए कहीं मोर समलपुरी चैनल रही वीडियो मैंने से देसी तो आपण मानक दरकार भी ना सेटा देखबार आपण मैंने आपण मानक भाषा ही एक वीडियो के पसंद करसन तो आपण मैंने चैनल के देखे हिंदी व्यूअर्स जेन मैंने थे दु चार लोग देखे तो सेटा के देखे तो हेती लगे मुझे एक दौचे वीडियो मानक आउ इन मुई गाधी बुड़ी आजिका टेरिकट शाढ़ी टे पिंचे आउ बादल करुचे पैन करुचे कॉटन साड़ी मैंने टी सुखे नहीं तो ये टेरिकटा मैंने फुर कर धुका दे सुखी जाएसी तो मुझे भावली आजिका टेरिकट टे बहरासी बाकी टेरिकट शाढ़ी पिंधिमे कि नहीं बोले मत पूरा बाय बिछ लगी जाएसी मैंने कैन काण करें बाकी लगी जाएसी केन्ता करी कबार करमी गाईटा पिंधिचे बाकी लगसी बाकी यहाँ बहुत मुलायम शाढ़ी है तो मुझे आजिका एंता पिंधि देख पिन पुना किसी नहीं आ चौथी चुता करी जेन लगासन पिन हेन्ता ना लगे मुझे एनते न लगे दीछे तो मत एंता न भल लगसी क्या करब कह जार जो स्वभाव गुरु कहले किस हम बोल सोटे हेन्ता तो मोर हेटा ही आए मुझे जिते भी ट्राए करसी कि स्टाइलिश दिखबार लगी तार तू आउ टे देहातेन बागर देखी जाएसी तो महाराज मत सब कहसन तुम्हार तो बाल चित्री हितीसी तुम्हार तो पिंधना उन्ना ठीक ना था एंता सेन्ता आउ टे भल पिंत उड़त स्टाणार्ड रहत टी बोलसन जे मुई बोलसी ये जित्री मुड़ी जानतीसी से गोटे मोर स्टाइल है कहसी आज मुझ पिंधना पिंधसी कि हेन्ता कहीं ना पिंधन तो सेटा भी मोर गोटे अलग स्टाइल है तो मुझे एंता कहसी तो यहाँ देख नटा चकेल कली चटनी टी बाटली आरपर मुई मोर नाश्ता कर चकेल पिठा मुझे पातल पातल चकेल दुईटा चटनी गिने इटा होचे मोर नाश्ता आ मिर्चा बहुत दे दीछे बहुत राब करुचे नाश्ता पतर सरला आर पर मुई रांधी बसली ना देखुन आजका फुलकोबी रांधमी फुलकोबी आलू भजा करमी पाउडर मसला एका दे करी करमी मसला ना बाटे तो इन मुझे फुलकोबी के काटी दौचे आरपर कढ़ई स्टील कढ़ई बहरी छे देखो ना सब रखी स्टील कढ़ई कि ना यूज करे बोलिकी तो यहाँ फिर बहराली न स्टील रे ना भल है रे कुकिंग करवाटा तो हेती लगे मुझे स्टील रहा बहरी छे भावुचे इथर कि अमेजन रु गोटे स्टील कुकर भी मंगाबी बोली तो
ମୁଇଁ କିନି କନଫ୍ୟୁଜ୍ ହେଇଯାଇଛି କି କେତେ ଲିଟର ବାଲା ମଗାବି ବୋଲି ମୁଇଁ ଯାହା ବି ମଗେଇଛି କେନ୍ଟା 2 ଲିଟର କେନ୍ଟା 3 ଲିଟର ବାଲା ହେ ଆଉ ତାର ତ ଅଧିକାରଟା ନୁହେଁ ତ 2-3 ଲିଟରଟା ବି ମଗାବ କିନି ଲୋକ ବାଗ ଆଇଲେ ଟିକେ ପ୍ରୋବ୍ଲେମ୍ ହେସି ଗୁଡ଼ ଦୁଟେ ଲୋକ ଆଇଲେ ଫେର କାହିଁକି ରାନ୍ଧମି ବାକି ଲାଗ୍ସି ଆଉ 5 ଲିଟରଟା ଯଦି ମଗାବ ବୋଲେ ଆମେ 2 ଲୋକ ଯେତେବେଳେ ରାନ୍ଧସୁଁ ହଦରା ଲାଗ୍ସି ଏଇଠି କୁକର୍ ମାଜବାରକେ ତ ମୋର ପାଖେ ହେଥିଲାଗି କିନି ମୁଇଁ ଛୋଟଟି କୁକର୍ ମୁଇଁ କାଁ କହିସନ୍ ଯେ ମଗାମି ବୋଲଛେ ମୋର ପାଖେ ଗୋଟେ ବଢ଼େଟେ ଷ୍ଟିଲ୍ର କୁକର୍ ଅଛି ତ ସେଟାକେ ମୁଇଁ ଲୋକ ବା କାଲି ୟୁଜ୍ କର୍ମି ତ ଇନ ଦେଖୁନ୍ ପହଲା ମୁଇଁ ଡାଲ୍କେ ପରଛି ଦେଇଛେଁ ଆଉ ତାର୍ ପରେ ମୁଇଁ ଫୁଲକୋବି ଆଲୁକେ ଭଜା କର୍ମି କ୍ରିଷ୍ଣାକେ ମୁଇଁ ସବୁବେଳେ ଦେଖୁଛେଁ ବାରିଆଡ଼େ ସେ ଖେଲୁଛେ ତ ବେଲେ ସିଆଡ଼େ ମୋର ମୁଡ଼ଟା କାଲି ସିଆଡ଼େ ଅଛି କାହିଁ ଗଲା କାଁ କଲା ବୋଲିକରି ସେ ବାରିଆଡ଼ି ଖେଲୁଥିସି ଆଉ ବାରିଆଡ଼ର ସିଢ଼ି ଯେନ୍ ଅଛି କିନି ସେ ସିଢ଼ିଥି ଉତରିକିରି ଭାଗି ଦେସି ଖୁଇଲାଡ଼ିକେ ତ ହେଥିଲାଗି ମୋତେ ସିଆଡ଼କେ ବି ଧ୍ୟାନ ଦେବାର୍କେ ଅଛେ ଆଉ ତାର୍ ପରେ ଇଟା ଡାଲ୍ ପରଝି ଦେଲି ଆଜିକା ଗଞ୍ଜ ଥି ରେଥିଲି ଡାଲ୍ କୁକର୍ ଥି ନାଇଁ ରେଥି ଆଉ ଭଲ୍ ହେଇଥିଲା ଟିକେ ପାଖରେ ଦାଲ୍ ରାନ୍ଧବ କିନି ଗଞ୍ଜି ବେଲେ ଟିକେ ନାଇଁ ହୁଏ ଜଲ୍ଦି ମାନେ କି ଇଆଡ଼ ସିଆଡ଼ ହଉଥିସି ଆଉ ଜହ ଟିକେ ରାନ୍ଧବ ବୋଲେ ଜଲ୍ଦି ହେସି ତ ହେଥିଲାଗି ମୋତେ ହଦରା ଲାଗ୍ସି ଘାଏ ଘାଏ ଗଞ୍ଜି ରାନ୍ଧବାର୍କେ ତ ଇନ ତେଲ ଦେଇକିରି ସୋରିଷ ଟିକେ ପରଝିକିରି ପିଆଜ ପୁଜି ଦେଇକରି ମୁଇଁ ଫୁଲକୋବିକେ ବସେଇଦେଲି ମସଲା ଟିକେ ଦେଇଦେବି ମସଲା ବୋଲେ ପାଉଡ଼ର ମସଲା ଜିରା ଧନିଆ ଗୁଣା ସବଜି ମସଲା ଟିକେ ଥିଲା ସେଟା ଦେଇଦେଲି ତାର୍ ପରେ ଟିକେ କରିଞ୍ଚିରାଲା ଖରା ତ ମହାରାଜକେ କହିଲି ମୁଇଁ କପଡ଼ା ତ ବନେ କାଚିଛେ ଟିକେ ବାକି ଚାଲ ଶୁଖେଇ ଲାଗ୍ବ ବୋଲି ତ ତାପରେ ଶୁଖେଇ ଲାଗୁଛନ୍ ଆଉ ମୋତେ କହୁଛନ୍ କି ମୁଇଁ ଶୁଖଉଛେ ଏଟା ଭିଡ଼ିଓ ନା କରିବ ବୋଲିକରି ମୁଇଁ କହିଲି କାଁ ଆଲାର୍ଜି କହିକିରି ତ କାଁ କହିବେ ଲୋକ ସବୁ ମ୍ୟାଜି କପଡ଼ା ଲତା ସବୁ ଯାହା ଅଛି ସବୁ ଶୁଖଉଛେ କହିକିରି କହିବେ ବୋଲିଥିଲେ ତ ମୁଇଁ କହିଲି କାଁ ହେଲା ଯଦି ଲୋକର କାମ ମ୍ୟାଜି କରିପାରସି ବୋଲେ ମ୍ୟାଜିର କାମଟା ଲୋକ କଲେ କାଁ ଏଟା ଅସୁବିଧା ହେବା କହିକିରି ତାକୁ ମୁଇଁ ଏଟା କହୁଥିଲି ତାପରେ କ୍ରିଷ୍ଣାକେ ଭାତ ଖୁଇଦେବ କହିଲି ଆଉ ଏଇଟା ମୁଇଁ ଭାତ ଏଣିଦେଇଛେ ଦାଲ ଭାତ ଆଉ ତାର୍ ପରେ ଏଇଟା ମୋର ଫୁଲକୋବି ଭଜା ବି ହେଇଗଲା ଆଉ ଟିକେ କରାଇବା ମାନେ ଯେତିକିରେ ଲାଲ କରବାର କଥା ନାଇଁ ହେଇ ହେତିକି ଆଉ ଟିକେ ହେବା ହେଲେ ଏଇଟା ମସ୍ତ ଲାଗ୍ବା ଆଉ ଏଥିରେ ବିନା କିଛି ମସଲାରେ ବି କିନି ଫୁଲକୋବି ଆଲୁ ଭଜା ମୋତେ ଭଲ ଲାଗ୍ସି ତ ଆପଣମାନେ ଏନ୍ତା ଭାସନ କିନି ବତାଇବେ ମସଲା ଦେଇକିରି ବି ଭାସି ଦିନେ ଦିନେ ସବୁଦିନ ଏନ୍ତା ନାଇଁ ଭାଜେ ତାର୍ ପରେ ଇନା ମୁଇଁ ମୋର ପାତଲଘଣ୍ଟା ପୁଡ଼ାଲି ମାନେ ପାତଲଘଣ୍ଟା 3 ପାତଲଘଣ୍ଟା ମୁଇଁ ପୁଡ଼େଇଛେଁ ଚିଟକିମି ବୋଲି ଏଇଟା ଫୁଲକୋବିର ଯେନ୍ ଢେଣ୍ଟି ନେଇକା ଏଇଟାକେ ମୁଇଁ ଏଖେନ୍ ରଖିଦେବି ଜରି ଗୋଟେରେ ଆଉ ଏଇଟାକେ ବି ମୁଇଁ କେନ୍ସି ଦିନେ ଗୋଟେ ଫେର୍ ବାଇଗନ୍ ଆଉ କାଁ କହିସନ୍ ଯେ ପାତଲଘଣ୍ଟା ଦେଇକରି ଲୁଦୁର ବୁଦୁର କରି କୁକର୍ ଥି ଏକା ରାନ୍ଧ୍ମି ଏଇଟାକେ ତ ଏଇଟା ଦେଖୁନ୍ ମୋର ପାତଲଘଣ୍ଟା ପୁଡ଼ି ଯାଇଥିଲା ତ ମହାରାଜ ତ ନାଇଁ ନ ସେ କାହିଁ ଗୋଟେ ଗଲେ ତ ସେ ଆଜି ନାଇଁ ବି ଖାଇଦିନି ଭରିଆ ତ ସେ କିନିକେ ପଲାଲି ବେଲେ ମୁଇଁ ଦେଖିଲି ଦେଖିଲି ଟାଇମ୍ ହେଇଯାଇଥିଲା ନ ମୁଇଁ ଭାବିଲି ଖାଇ ପକାସି ହେନ୍ତି ବି ମୁଇଁ ଟାକେ ନେଇ ଆପଣମାନେ ଜାଣିଛନ୍ ତାଙ୍କର ଟାଇମ୍ ହିଁ ନାଇଁ ତ ସେ କେତେବେଳେ ଆଇବେ କେତେବେଳେ ଯିବେ ତାଙ୍କର ଠିକ୍ ନା ନାଇଁ କେନ୍ସି ଦିନେ ତ ସେ ବାହାରୁ ବି ଖାଇକିରି ଆସନ୍ ତ ହେଥିଲାଗି ମୁଇଁ ଟାକେ ନେଇ ଆଉ ମୁଇଁ ଏଇଟା ଦେଖୁନ୍ ଲେସୁନ୍ ମିର୍ଚା ଆଉ ପାତଲଘଣ୍ଟାଟା ଟିକେ କଞ୍ଚା ବତରିଆ ଥିଲା ତ ହେଥିଲାଗି ଏତେ ଭଲ କରି ନାଇଁ ଆସିଛି ମାନେ ତାର ପଚାରଟା ଟିକେ ଟିକେ ରହିଯାଇଥିଲା କଞ୍ଚା କଞ୍ଚା ବାକି ତ ଫିର୍ ବି ଭଲ ଲାଗ୍ସି ନ ପାତଲଘଣ୍ଟାଟା ଚିଟକିଲାଟା ତାର ପରେ ଦେଖୁନ୍ ଏଇଟା ଭଲସେ ଚିଟକି ଦେଲି ଗରମ ଥିଲା ସେଥିଲାଗି ଟିକେ ଏତେ ଭଲ ଚିଟକି ନା ହେଉଛି ଆଉ ତାର ପରେ ମୁଁ ମୋର ଭାତ ବାଢ଼ିଦେମି ଆଉ ଆଉ କ'ଣ କ୍ରିଷ୍ଣା ବି ତାର ଖାନାପିନା ସରିଲା ନ ଏଇଟା ଦେଖୁନ୍ ଭାତ ବାଢ଼ିଦେଲି ଆଉ ଗରମ ଗରମ ଭାତ କାଣା ହେସିନା ମୁଇଁ ରାନ୍ଧିଦେସି ବଢ଼ିପୁରୁ ବାକିନା ସେ ଇଣ୍ଡକ୍ସନ୍ଟା ଗରମ ଥିସି ଆଉ ହେଇ ଗରମରେ ବସେଇ ଦେଇଥିସି ବୋଲି କିନି ସେଟା ପୁରା ତପୁଥିସି ଖାଇବାର ତକ୍ ମୋତେ ବହୁତ ଲୋକ କିନି ଇଣ୍ଡକ୍ସନ୍ର ବି କିନି ଲିଙ୍କ ମାଗସନ୍ ତ ମୁଇଁ କିନି ହେଟା ଲୋକାଲ୍ରୁ କିଣିଥିଲି ମାନେ ଆମରି ପାଖେ ଅଛେ ଗୋଟେ ଦୋକାନ ତ ସେନୁ ଘିନିଥିଲି ତ ହେତେଲାଗି ମୁଇଁ ଲିଙ୍କ ନାଇଁ ଦେଇପାରେ ସେଥିର ଆଉ ଅନଲାଇନ୍ରୁ ମୁଇଁ ଘିନିଥିତି କିନି ବେଲେ ସାୟଦ ଆପଣମାନଙ୍କୁ ଲିଙ୍କ ମିଳିଯିତା ବାକି ଅନଲାଇନ୍ର ନୁହେଁ ସେ ହେଟା ଆଉ ମହାରାଜା କମ୍ପାନୀର 2300 ଟଙ୍କା ଲେଖା ଆମକୁ ପଡ଼ିଛି ତ ଏଇଟା ଦେଖୁନ୍ ମୋର ଖାନା ଆଣିକିରି ମୁଇଁ ଇନ୍କେ ପଲେଇ ଆସିଲି ମୋର ଡାଇନିଂଟା ମୁଇଁ ଚେଞ୍ଜ କରିଦେଇଛେଁ ଆଗ ଯେନ ଥିଲା ସେନୁ ଏଥର କ୍ରିଷ୍ଣାର ଆଲମାରୀ ରଖିଛେଁ କାଁଯେ ବୋଲେ କ୍ରିଷ୍ଣା କିନି ଡାଇନିଂ ଉପରକେ ଚଢ଼ିକିରି ସେ ଟିଭିଠାନେ ଯାହା ବି ଦରବ ରଖୁଥିଲି କିନି ମୁଇଁ ସବୁ ପକଉଥିଲା ଫିକୁଥିଲା ଆଉ ସେ ବି ପଡ଼ିଯିବା ଡର ଥିଲା ତ ହେଥିଲାଗି ମୁଇଁ ଆଣିଆଇଲି ଇନ୍କେ ତାର୍ ଲାଗି ବୋଲିକିରି ତ ମୁଇଁ ନେଇକା ସବୁବେଳେ ଯେ ଇଟା ସାମାନ ପତ୍ରକେ ବିଲେଇବାକି ଟେଗଉଛେନ ଇଆଡ଼ ସିଆଡ଼ କରି କେନ୍ସିନ ଆଉ ଥାବ ନାଇଁ ରହିବାର
तो इटा थिला आउ खाना भी मैं खाई देली, बहुत बढ़िया लगला खाना। तार परे मुई कृष्णा उठला संध्या टाइम रे मुई इटा सेरेलेक्स तार लगी गुलू छे देखुन। आउ कहसन जे 2 बरस बाद सेरेलेक्स ना खुआन बोली करी, तो 2 बरस रो भी तो सेरेलेक्स मिलसी ना। मुई आगर सेरेलेक्स थोड़े खोजेंगे, 2 बरस बाद जेन सेरेलेक्स खुआसन सेटा के खोजे, माने वयस हिसाब रे हंता सेरेलेक्स भी मिलुचे। तो मते महाराज कहते ना खुआब बोली करी, तो मुझे कहली कहीं ना खुआ में मिलूचे, तो 2 बरस 3 बरस सब थी रट्टा तो अच्छे कहीकि। तो बस इटा थी आज वीडियो, रखुचे देखा मैं नेक्स्ट वीडियो।